ମଇତାପୁର ମହୋତ୍ସବ ଅବସରରେ ମଇତାପୁରରେ ମଇତାପୁର ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ଅନ୍ତର୍ଗତ ମଇତାପୁରଠାରେ ମଇତାପୁର ମହୋତ୍ସବ କମିଟି ପକ୍ଷରୁ ମଇତାପୁର ମାରାଥନ 2023 ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ଡକ୍ଟର ବିଷ୍ଣୁ ମୋହନ ମହାନ୍ତିଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଭଦ୍ରକର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି ଯୋଗଦେଇ ଫିତା କାଟି ଏହି ମାରାଥନର ଶୁଭ ଉଦ୍ଘାଟନ କରିଥିଲେ। ମାରାଥନ ଧାବକମାନେ ମଇତାପୁର ଛକଠାରୁ ମଇତାପୁର ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆସି ପହଞ୍ଚିଥିଲେ। ସେଠାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଜ୍ୟୋତିରଞ୍ଜନ ବଳ। ମୁଁ ୟା ପୂର୍ବ ବର୍ଷ ବି ମଇତାପୁର ମାରାଥନରେ ଆସିଥିଲି। ବହୁତ ଭଲ ଗୋଟେ, ମାନେ ଆଥଲେଟ୍ ମାନଙ୍କର ଏଇ ଗୋଟେ ମିଶିବାର ଗୋଟେ ଜାଗା। ଏଠି ବହୁତ ଭଲ ଆୟୋଜନ କରିଥିଲେ। ତ ୟା ପୂର୍ବ ବର୍ଷ ମୁଁ ବର୍ତ୍ତମାନ ୟୁନିଭର୍ସିଟିରେ ଚାମ୍ପିଅନ୍ ହେଇଛି, ଅଲ୍ ଓଡ଼ିଶା ଖେଳିଛି, ଅଲ୍ ଇଣ୍ଡିଆ ଆଥଲେଟିକ୍ ଚାମ୍ପିଅନସିପ୍ରେ ଖେଳିକି ଆସିଛି। ତ ୟା ପୂର୍ବ ବର୍ଷ ବି ମଇତାପୁର ମାରାଥନରେ ଆସିଥିଲି, ବହୁତ ଭଲ ପ୍ରଦର୍ଶନ ବି ହେଇଥିଲା, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ ଏ ବର୍ଷ ବି ଭଲ ଆଥଲେଟ୍ ମାନେ ଆସିଛନ୍ତି, ତାଙ୍କ ଭିତରେ ଭଲ କମ୍ପିଟିସନ୍ ହେବ ମୋତେ ଲାଗୁଛି। ଯୁବ ସମାଜ ବର୍ତ୍ତମାନ ମୋବାଇଲ ଏବଂ ସୁସ୍ଥ ଜୀବନ ଭିତରେ ହଜି ଯାଇଛନ୍ତି, କ'ଣ କହିବେ ସେ ବାବଦରେ? କ'ଣ ମେସେଜ ରହିବ ଆପଣଙ୍କର ସେ ସମାଜକୁ? ସବୁ ଯୁବ ସମାଜକୁ କହିବି ଯେ କି ଆସନ୍ତୁ, ନିଜ ନିଜ ପାଇଁ ଯାହା ବି ହେଲେ ଟିକେ ନା ଟିକେ ଏକ୍ସରସାଇଜ୍ କରନ୍ତୁ। ଯାହା ବି ହେଲେ ୱାର୍କଆଉଟ୍ କରିବା ଦ୍ୱାରା ତାଙ୍କ ବଡି ଫିଟନେସ୍ ବହୁତ ଭଲ ରହିବ। ପିଲାମାନଙ୍କ ତ ପ୍ରଥମ ହେଲା ଯେଉଁଟା କୁହାଗଲା ଯେ କି ଆଖପାଖ ଅଞ୍ଚଳ, ତା ନୁହେଁ। ମୁଁ ବର୍ତ୍ତମାନ ଛିଡ଼ା ହେଇଥିଲି, ମୋ ପାଖରେ ଦୁଇ ଜଣ ଛିଡ଼ା ହେଇଛନ୍ତି, ଚାନ୍ଦବାଲି ଜଣେ, ଆଖଣ୍ଡଳମଣି ପାଖରୁ ଜଣେ। ତେଣୁ ବହୁତ ଆଡ଼ୁ ଆସିଛନ୍ତି ପିଲା ମାରାଥନର, ବାସୁଦେବପୁରରୁ ବି ଆସିଛନ୍ତି। ଆଉ ମାରାଥନର ଲକ୍ଷ୍ୟ ଯେ କି ପିଲାମାନଙ୍କ ଭିତରେ ପ୍ରଥମତଃ ହେଉଛି, ସବୁର ମୂଳ ରହୁଛି ଡିସିପ୍ଲିନ୍, ତାପରେ ହେଉଛି ସେମାନଙ୍କର ବଡି ଫିଟନେସ୍ ଯେଉଁ ରହୁଛି, ସେଇଟା ଆଜିକାଲି ନିହାତି ଜରୁରୀ ପଡ଼ିଲାଣି। ତେଣୁ ଏକୁ ଗୋଟେ ନିଆଯାଉଛି ଏବଂ ଏଇ ପରମ୍ପରାଟା ଚାଲିଛି, ବହୁତ ଦିନ ହେଲା ଚାଲିଛି, ଚାଲିଥିବ। ତେଣୁ ଆଶା କରୁଛି ଏ ମାରାଥନ୍ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ, ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସୃଷ୍ଟି ହେବ। କାହିଁ କିଏ କେଉଁ ଏରିଆରୁ ଆସିଛି, ତା ଭିତରେ ସେମାନେ ଗୋଟେ ମିଶିବେ ଏବଂ ନିଜର ବନ୍ଧୁତ୍ୱ ସ୍ଥାପନ କରିବେ। ଯେ ଆଜି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ପ୍ରଥମେ ଆପଣଙ୍କର ସ୍ୱାଗତ ଜଣେଇବି, କଂଗ୍ରାଚୁଲେ। ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଭଦ୍ରକ କୃଷି ବିଜ୍ଞାନ କେନ୍ଦ୍ର, ଯାହାକି ଆପଣଙ୍କର ରାଣୀତାଲରେ ଅଛି, ସେଠାରେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଭାବେ କାମ କରୁଅଛି। ଯେ ବହୁତ ବଢ଼ିଆ ଲାଗୁଛି। ହେଲ୍ଥ is wealth. ଯଦି ଆଜିର ଦିନରେ ଯଦି ଦେଖିବେ, ଭାରତ ବହୁତ ଆଗକୁ ଯାଉଛି ଏବଂ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆଥଲେଟିକ୍ସ ଓ କ୍ରୀଡ଼ା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଅଳସୁଆ ହେଇଗଲେଣି, ପିଲାମାନେ ଯେଉଁ ୱେୱାର୍ଡ଼ ଆଟିଚ୍ୟୁଡ଼ ଦେଖାଉଛନ୍ତି, ମାନେ ଖେଳକୁଦ ଠାରୁ ଦୂରେଇ ଯାଉଛନ୍ତି, ସେମାନେ ଫିଟ୍ ରହିବେ, ମେଣ୍ଟାଲି ସାଉଣ୍ଡ ରହିବେ। ମେନ୍ ଯଦି ଆଉ ଫିଜିକାଲି ଫିଟ୍ ରହିବେ, ତାହେଲେ ତାଙ୍କର ମାଇଣ୍ଡରେ ଗୋଟେ ସ୍ୱଚ୍ଛତା ଆସିବ ଏବଂ ନିଶ୍ଚିତ ଭଲ କାମ କରିବେ ଆଉ ସମାଜରେ ନାଁ ରଖିବେ।